ଗ୍ରୀଷ୍ମ ଆସିବା ଆଗରୁ ତତଲା କଡ଼େଇରେ ଭାଜି ହେଉଛି ବାଙ୍କି ସହର। ଅଂଶୁଘାତ ନିୟନ୍ତ୍ରଣରେ ବିଫଳ ବାଙ୍କି ପ୍ରଶାସନ। ଦିନ 10ଟା ବାଜିଲେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସହର ମଧ୍ୟରେ ବାଙ୍କି ଏନ୍ଏସି ପକ୍ଷରୁ ନା ଅଛି ଜଳଛତ୍ର, ନା ଅଛି ଅଂଶୁଘାତ ସଚେତନତା କାର୍ଯ୍ୟକ୍ରମ। ସହରକୁ ଆସୁଥିବା ଲୋକେ ବିଶୁଦ୍ଧ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ବାଙ୍କି ପାନୀୟ ଜଳ ଯୋଗାଣ କେନ୍ଦ୍ର ପକ୍ଷରୁ ଛକମାନଙ୍କରେ କରାଯାଇଥିବା ଜଳ ସଂରକ୍ଷଣ ଟାଙ୍କିଗୁଡ଼ିକ ଏବେ ଖାଲି ପଡ଼ିଛି। ଅନେକ ଜାଗାରେ ଅପରିଷ୍କାର ହୋଇ ପଡ଼ି ରହିଛି ଟାଙ୍କିଗୁଡ଼ିକ। ସହର ମଧ୍ୟରେ ଯେଉଁ ଗୋଟିଏ ଯୋଡ଼ିଏ ନଳକୂପ ରହିଛି ତାହା ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସବୁ ଅଚଳ ଅବସ୍ଥାରେ ପଡ଼ିକି ରହିଛି ଆଉ, ବହୁତ ନନ୍ଦ ଟାଙ୍କି ବହିଛି କିନ୍ତୁ ପାଣି କେଉଁଥିରେ ଲୋଡ଼ ହେଉନି। ନା ନା କିଛି ହେଇନି, ଥଣ୍ଡା ପାଣି ବ୍ୟବସ୍ଥା କେଉଁ ବର୍ଷ ତ ହେଇନି, ଏ ବର୍ଷ କ'ଣ କରିବେ, ଖରା ସରିବା ଆରମ୍ଭ ହେଲାଣି ଯେ ଜୋର ସୋର ଦିଅ ମୁଣ୍ଡ ଦଳିବ, କିଛି ଚାଲିନି, ସବୁ ଅଚଳ। ଗୋଟେ ବେଡ଼ ପଡ଼ିଛି, ଡାକ୍ତର ନାହାନ୍ତି, ଛେଳି କୁକୁର ତା ଭିତରେ ବୁଲୁଛନ୍ତି, ଅବାଧ ପ୍ରବେଶ କରୁଛନ୍ତି, କେହି ରୋଗୀଙ୍କୁ ପଚାରିବାକୁ ନାହାନ୍ତି। ତେଣୁ ଏଇ ଅବସ୍ଥା ଇଏ ଶ୍ମଶାନ ସହିତ ସମାନ, କିଛି ଜେନେରେଟର ବ୍ୟବସ୍ଥା କିଛି ନାହିଁ। କାଲି ଆମେ ରୋଗୀ ଧରିକି ଆସୁଥିଲୁ, ଅନ୍ଧାରେ ବସିଛନ୍ତି ରୋଗୀ, କିନ୍ତୁ ଡାକ୍ତର ନାହାନ୍ତି, ତେଣୁ ଭାରି ଅବ୍ୟବସ୍ଥା। ବାକି ଏନ୍ଏସ୍ଏ ସମ୍ମୁଖରେ 2007ରେ ସାଂସଦଙ୍କ ପାଟିରୁ ନିର୍ମାଣ ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଅଂଶୁଘାତ ମୁକାବିଲା କରିବା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ସିଡିଏମ୍ଓ। ବାସ୍ତବରେ 2ଟି ବେଡ୍ ପକାଇଦେଇ ନିଜର ଦାୟିତ୍ୱ ସାରିଦେଇଛନ୍ତି ବାଙ୍କି ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷ। ଆବଶ୍ୟକୀୟ ବେଡ୍ ସାଙ୍ଗକୁ ଡାକ୍ତର ଅଭାବ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ବାଙ୍କିରେ ପାଣି ସପ୍ଲାଇ ମିଳୁନି, ଏଠି ଗୋଟେ ପାନୀୟ ଜଳ କେନ୍ଦ୍ର କରାହେଇଛି ଏମ୍ପି ଲ୍ୟାଣ୍ଡରେ, ଯେ ବର୍ଷ ବର୍ଷ ଧରିକି ଏଠି ଅଚଳ ହେଇକି ପଡ଼ିଛି। ଏଠି ପାଣି ସପ୍ଲାଇ ଯାତ୍ରୀ ହେଉ କି କୌଣସି ଲୋକ ଏଠିକି ବଜାର ଘାଟକୁ ଆସିଲେ ପାଣି ସପ୍ଲାଇ ପିଇବାକୁ ପାଉନାହାନ୍ତି। ତାଙ୍କର ଯେଉଁ ଅଛି ଅଂଶୁଘାତ କକ୍ଷ କରାହେଇଛି, ତା ଭିତରେ ଯାହା ଯାହା ମେଡ଼ିସିନ ସାଲାଇନ୍ ଓଆର୍ଏସ୍ ଆଉ ଆଇସ୍ ପ୍ୟାକେଜ୍ ଯେମିତି ରହିବ ସବୁଗୁଡ଼ାକର ବନ୍ଦୋବସ୍ତ କରାହେଇଛି। ଆଉ ତା ସହିତ ଆମର ଯେଉଁ ସିଏସ୍ସି ଗୁଡ଼ା ଅଛି, ଏହାର ସିଏସ୍ସି ହେଉଛି ଡମ୍ପଡ଼ା ସିଏସ୍ସି, ତା ସହିତ ବାଙ୍କି ବ୍ଲକରେ ଆଉ ଗୋଟେ ସିଏସ୍ସି ଆମର ରହିଛି ସୁବର୍ଣ୍ଣପୁର ସିଏସ୍ସି, ସେଠି ମଧ୍ୟ ଆମର ଏଇ ବନ୍ଦୋବସ୍ତ କରାହେଇଛି। ଯେଉଁ ୱାଟର୍ ସ୍କାର୍ସିଟି ପକେଟ୍ ଅଛି ବାଙ୍କିରେ, ଏ ପଡ଼ିବ ଆମେ ସେଠି ଟ୍ୟାଙ୍କର ପ୍ରୋଭାଇଡ଼ କରିବୁ, ଆଉ ବର୍ତ୍ତମାନ ଯେପର୍ଯ୍ୟନ୍ତ ଡ୍ରଡାଉନ୍ ନହୋଇଛି ସେପର୍ଯ୍ୟନ୍ତ ଆମ ଟ୍ୟୁବୱେଲ୍ ଆଉ ୱାଟର୍ ସପ୍ଲାଏ ଚାଲିବ। ଆଗକୁ ଖରାଦିନ ଆସୁଥିବାରୁ ଅଂଶୁଘାତ ମୁକାବିଲା କରିବାକୁ ଆଗୁଆ ପଦକ୍ଷେପ ନେବା ସହ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି। ବାଙ୍କିରୁ କାହ୍ନଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।